ଓଡ଼ିଶାରେ 4 ପର୍ଯ୍ୟାୟରେ ହେବ ଲୋକସଭା ଓ ବିଧାନସଭା ପାଇଁ ମତଦାନ। ଏପ୍ରିଲ 11, 18, 23 ଓ 29ରେ 21 ଲୋକସଭା ଆସନ ଏବଂ 147 ବିଧାନସଭା ଆସନ ପାଇଁ ଭୋଟ ହେବ। ଏବେ ଆସନ୍ତୁ ନଜର ପକାଇବା 21 ଲୋକସଭା ଆସନ ଅନ୍ତର୍ଗତ କେଉଁ ବିଧାନସଭା ଆସନରେ କେଉଁ ଦିନ ହେବ ଭୋଟ। ଏପ୍ରିଲ 11ରେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ଲୋକସଭା ଆସନ ପାଇଁ ହେବ ମତଦାନ। କଳାହାଣ୍ଡି ଲୋକସଭା ଆସନ ଅନ୍ତର୍ଗତ ନୂଆପଡ଼ା, ଖଡ଼ିଆଳ, ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା ଓ ନର୍ଲା ରହିଥିବା ବେଳେ ନବରଙ୍ଗପୁର ଅଧୀନରେ ରହିଛି ଉମରକୋଟ, ଝରିଗାଁ, ନବରଙ୍ଗପୁର, ଡାବୁଗାଁ, କୋଟପାଡ଼, ମାଲକାନଗିରି ଓ ଚିତ୍ରକୋଣ୍ଡା ଆସନ। ସେହିପରି ବ୍ରହ୍ମପୁର ଆସନ ଅନ୍ତର୍ଗତ ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି, ମୋହନା ଓ ପାରଳା ଖେମୁଣ୍ଡି ବିଧାନସଭା ଆସନ ରହିଥିବା ବେଳେ କୋରାପୁଟ ଲୋକସଭା ଆସନରେ ଥିବା ଗୁଣୁପୁର, ବିଷମକଟକ, ରାୟଗଡ଼ା, ଲକ୍ଷ୍ମୀପୁର, ଜୟପୁର, କୋରାପୁଟ ଓ ପଟାଙ୍ଗୀ ପାଇଁ ଏପ୍ରିଲ 11ରେ ହେବ ଭୋଟ। ସେହିପରି ଏପ୍ରିଲ 18ରେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା ଲୋକସଭା ଆସନ ପାଇଁ ଲୋକେ ଭୋଟ ଦେବେ। ବରଗଡ଼ ଅନ୍ତର୍ଗତ ପଦ୍ମପୁର, ବିଜେପୁର, ବରଗଡ଼, ଅତାବିରା, ଭଟଲି, ବ୍ରଜରାଜନଗର ଓ ଝାରସୁଗୁଡ଼ା ରହିଥିବା ବେଳେ ସୁନ୍ଦରଗଡ଼ ଆସନରେ ତଲସରା, ସୁନ୍ଦରଗଡ଼, ବୀରମିତ୍ରପୁର, ରଘୁନାଥପାଲି, ରାଉରକେଲା, ରାଜଗାଙ୍ଗପୁର ଓ ବଣେଇ ରହିଛି। ସେହିପରି ବଲାଙ୍ଗୀର ଆସନ ଅନ୍ତର୍ଗତ ବୀରମହାରାଜପୁର, ସୋନପୁର, ଲୁଇସିଂହା, ପାଟଣାଗଡ଼, ବଲାଙ୍ଗୀର, ଟିଟିଲାଗଡ଼ ଓ କଣ୍ଟାବାଞ୍ଜି ବିଧାନସଭା ଆସନରେ ଏପ୍ରିଲ 18ରେ ଭୋଟ ହେବ। ସେହିପରି କନ୍ଧମାଳ ଲୋକସଭା ଆସନରେ ବାଲିଗୁଡ଼ା, ଜି ଉଦୟଗିରି, ଫୁଲବାଣୀ, କଣ୍ଟାମାଳ, ବୌଦ୍ଧ, ଦଶପଲ୍ଲା ଓ ଭଞ୍ଜନଗରରେ ଭୋଟ ହେବ। ଆସ୍କା ଆସନ ଅନ୍ତର୍ଗତ ପୋଲସରା, କବି ସୂର୍ଯ୍ୟନଗର, ଖଲିକୁଟ, ଆସ୍କା, ସୋରଡ଼ା, ସାନ ଖେମୁଣ୍ଡି ଓ ହିଞ୍ଜିଳିରେ ଏପ୍ରିଲ 18ରେ ମତଦାନ ହେବ। ଏପ୍ରିଲ 23ରେ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଓ ଭୁବନେଶ୍ୱର ଲୋକସଭା ଆସନରେ ଭୋଟ ହେବ। ସମ୍ବଲପୁର ଅଧୀନରେ କୁଚିଣ୍ଡା, ରେଙ୍ଗାଲି, ସମ୍ବଲପୁର, ରେଢ଼ାଖୁଲ, ଦେବଗଡ଼, ଛେଣ୍ଡିପଦା, ଆଠମଲ୍ଲିକ ରହିଥିବା ବେଳେ କେଉଁଝରରେ ତେଲକୋଇ, ଘସିପୁରା, ଆନନ୍ଦପୁର, ପାଟଣା, କେନ୍ଦୁଝର, ଚମ୍ପୁଆ ଓ କରଞ୍ଜିଆ ବିଧାନସଭା ପାଇଁ ଭୋଟ ପଡ଼ିବ। ସେହିପରି ଢେଙ୍କାନାଳ ଅଧୀନରେ ଥିବା ଢେଙ୍କାନାଳ, ହିନ୍ଦୋଳ, କାମାକ୍ଷାନଗର, ପର୍ଜଙ୍ଗ, ପାଲଲହଡ଼ା, ତାଳଚେର ଓ ଅନୁଗୁଳ ବିଧାନସଭା ଆସନରେ ଭୋଟ ନିଆଯିବ। କଟକ ଆସନରେ ବଡ଼ମ୍ବା, ବାଙ୍କୀ, ଆଠଗଡ଼, ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର ଓ ଖଣ୍ଡପଡ଼ା ରହିଥିବା ବେଳେ ପୁରୀ ଲୋକସଭା ଆସନ ଅନ୍ତର୍ଗତ ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ, ପିପିଲି, ଚିଲିକା, ରଣପୁର ଓ ନୟାଗଡ଼, ତା ସହିତ ଭୁବନେଶ୍ୱର ଆସନରେ ଥିବା ଜୟଦେବ, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଏକାମ୍ର ଭୁବନେଶ୍ୱର, ଜଟଣୀ, ବେଗୁନିଆ ଓ ଖୋର୍ଦ୍ଧା ବିଧାନସଭା ଆସନରେ ଏପ୍ରିଲ 23ରେ ମତଦାନ ହେବ। ଏପ୍ରିଲ 29ରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ହେବ ମତଦାନ। ମୟୂରଭଞ୍ଜର ଯଶୀପୁର, ସାରସକଣା, ରାଇରଙ୍ଗପୁର, ବାଙ୍ଗିରିପୋଷି, ଉଦଳା, ବାରିପଦା ଓ ମୋରଡ଼ାରେ ଏବଂ ବାଲେଶ୍ୱରରେ ବଡ଼ସାହି, ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲେଶ୍ୱର, ରେମୁଣା, ନୀଳଗିରିରେ ଏପ୍ରିଲ 29ରେ ଭୋଟ ହେବ। ସେହିପରି ଭଦ୍ରକରେ ସୋର, ସିମୁଳିଆ, ଭଣ୍ଡାରୀପୋଖରୀ, ଭଦ୍ରକ, ବାସୁଦେବପୁର, ଧାମନଗର, ଚାନ୍ଦବାଲି ଏବଂ ଯାଜପୁରର ବିଞ୍ଝାରପୁର, ବରୀ, ବଡ଼ଚଣା, ଧର୍ମଶାଳା, ଯାଜପୁର, କୋରେଇ ଓ ସୁକିନ୍ଦା ଆସନରେ ଭୋଟ ପଡ଼ିବ। କେନ୍ଦ୍ରାପଡ଼ା ଲୋକସଭା ଆସନ ଅନ୍ତର୍ଗତ ସାଲେପୁର, ମାହାଙ୍ଗା, ପାଟକୁରା, କେନ୍ଦ୍ରାପଡ଼ା, ଆଳି, ରାଜନଗର ଓ ମହାକାଳପଡ଼ା ଏବଂ ଜଗତସିଂହପୁରରେ ନିଆଳି, ପାରାଦୀପ, ତିର୍ତ୍ତୋଲ, ବାଲିକୁଦା, ଏର୍ସମା, ଜଗତସିଂହପୁର, କାକଟପୁର ଓ ନିମାପଡ଼ା ବିଧାନସଭା ଆସନ ପାଇଁ ଏପ୍ରିଲ 29ରେ ମତଦାନ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ସହିତ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି, ଫଳରେ ବିଭିନ୍ନ ସ୍ଥାନରୁ ସରକାରୀ ଯୋଜନାର ଲାଗିଥିବା ହୋର୍ଡିଂ, ବ୍ୟାନର, ପୋଷ୍ଟର ହଟାଯାଇଛି। ସରକାରୀ ଯୋଜନାର ବିଜ୍ଞାପନ, ପ୍ରଚାର ପ୍ରସାର ବନ୍ଦ ହେବା ସହିତ ଚଳିତ ବର୍ଷ ପ୍ରଥମ ଥର ପାଇଁ ସୋସିଆଲ ମିଡିଆ ଉପରେ ଲାଗିଛି ଅଙ୍କୁଶ। ସରକାରଙ୍କୁ ଆଦର୍ଶ ଆଚରଣ ବିଧି ଲାଗୁ ନେଇ ପୂର୍ବରୁ ଜଣାଇ ଦିଆଯାଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରକାଶ କରିଛନ୍ତି। ସେହିପରି ନିର୍ବାଚନ ସହିତ ଜଡ଼ିତ କୌଣସି ଅଧିକାରୀଙ୍କର ଏହି ସମୟରେ ବଦଳି ହେବ ନାହିଁ, ଆଉ ଯଦି ଆବଶ୍ୟକ ପଡ଼େ ତେବେ ନିର୍ବାଚନ କମିଶନଙ୍କ ଆଦେଶ ଅନୁଯାୟୀ ବଦଳି କରାଯାଇପାରିବ। ଅନୁରୂପ ଭାବରେ ଚଳିତ ଥର ସୋସିଆଲ ମିଡିଆକୁ ନଜରରେ ରଖାଯାଇଛି। ସୋସିଆଲ ମିଡିଆରେ ଚରିତ୍ର ସଂହାର ହୋଇପାରିବ ନାହିଁ, ଅଭିଯୋଗ ଆସିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ବାଚନ ଅଧିକାରୀ କହିଛନ୍ତି। ଆଚାର ସଂହିତା ଲାଗୁ ହେଲା, ଆମେ ସରକାରକୁ, ମୁଖ୍ୟ ଶାସନ ସଚିବକୁ ଏବଂ ଅନ୍ୟାନ୍ୟ ବିଭାଗକୁ ଆଗରୁ ହିଁ ଚିଠି ମାଧ୍ୟମରେ ଜଣାଇ ଦେଇଥିଲୁ କି ଆଚାର ସଂହିତା ପୁରାପୁରି ଭାବରେ ଲାଗୁ କରନ୍ତୁ, ଯେଉଁ ହୋର୍ଡ଼ିଂସ୍,
जो बैनर्स पोस्टर्स फोटोग्राफ्स ऑफ पॉलिटिकल पर्सन्स वेबसाइट्स रे होर्डिंग्स रे कि अन्य कौन सी जगह अच्छी जहाँ आचार संहिता लिखी और एथिपाई समस्तंकु अनुरोध कराई थिला कि प्रति विभाग तंकर नोडल ऑफिसर नियोजित करंतु जो माने यहाँ ऊपर विशेष दृष्टि रखिबे जेमती आचार संहितार पालन होबे। वर्तमान ठू चुनाव जड़ित कौनसी अधिकारी रो ट्रांसफर करा जाई पारिबो नाही बिना मान्यवर चुनाव आयोग रो अनुमति क्रमे।